ଭଦ୍ରକ ବନ ବିଭାଗ ପକ୍ଷରୁ ଧାମନଗର ଥାନା ଅନ୍ତର୍ଗତ କଟଣାସାହି ଅଞ୍ଚଳରେ ଥିବା ଏକ ଚୋରା କରତକଳ ଉପରେ ଶୁକ୍ରବାର ଦିନ ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଓ କାଠ ଜବତ କରାଯାଇଛି। ଏହି ଅଞ୍ଚଳରେ ଦୀର୍ଘଦିନ ଧରି ଚାଲୁଥିବା ଚୋରା କରତକଳ ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବନ ବିଭାଗର ଟିମ୍ ସେଠାରେ ଚଢ଼ାଉ କରିଥିଲା। ତେବେ ବନ ବିଭାଗର ଟିମ୍ ସେଠାରେ ପହଞ୍ଚିବା ଖବର ପାଇ କରତକଳର ମାଲିକ ଫେରାର ହୋଇଯାଇଥିବା ସୂଚନା ମିଳିଛି।